ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟମା ସମଲେଇ, କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲ ହେଇଗଥିବେ, ଆମେ ବି ସମସ୍ତେ ଭଲ ଅଛୁ। ଆଜି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଛୋଟିଆ ଭ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆଜିର ଭିଡ଼ିଓରେ ଆପଣମାନଙ୍କୁ ଭଲ ଲାଗ୍ବା ତ ଲାଇକ୍, ସେୟାର୍ ଆଉ ସବସ୍କ୍ରାଇବ୍ କରିବାଟା ବିଲକୁଲ ନାଇଁ ପାସିବେ। କମେଣ୍ଟ କରିକି ଜଣାବେ ଆପଣମାନଙ୍କୁ ଆମର ଭିଡ଼ିଓଟା କେନ୍ତା ଲାଗ୍ସି। ତ ଚାଲନ୍ ଫେର୍ ଫ୍ରେଣ୍ଡସ୍, ଆଜି ଛୋଟିଆଟା ଗୋଟେ ଭ୍ଲଗ୍ ଭିଡ଼ିଓ ଆମେ ଷ୍ଟାର୍ଟ କରମା। ତ ଆଜିର ଭିଡ଼ିଓଟା କିନ୍ତୁ ସକାଳୁ ପୁରା ସନ୍ଧ୍ୟା ତକ୍ ମୁଇଁ ଭିଡ଼ିଓ କହିଛେ, କାରଣ ଟିକେ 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 କହିଛେ। ଆଜି ବହୁତ ମାନେ ଟାଇମ୍ ନେଇ ହେଲା କିନ୍ତୁ ମୁଇଁ ବହୁତ ସେ ଦୁଇଟା ଯେନ୍ ଭ୍ଲଗ୍ ଭିଡ଼ିଓ ବନାସିକିନି ସେଇଟା ନେଇ ବନାଲି ନା, ଗୋଟେ ଭିଡ଼ିଓରେ ଦୁଇଟା ହିଁ ପୋଷ୍ଟ ମାନେ ଦୁଇଟା ଭ୍ଲଗ୍ ରଖିନି, ଗୋଟେ ଭିଡ଼ିଓରେ ହିଁ ପୋଷ୍ଟ କରିବି। ତ ଫ୍ରେଣ୍ଡସ୍, ଇଟା ମୁଇଁ ଗାଧି କରି ଆସିଲି, ଗାଧି କରି ଆସିଲା ପରେ କିନି ଇଟା କ୍ରିମ୍ ପାଉଡ଼ର୍ ଟିକେ ଲଗଉଛେ, ଭେସଲିନ୍ ଭେସଲିନ୍। ଆର୍ ଭେସଲିନ୍ କିନି ଗଲା ବର୍ଷ ମୁଇଁ କିଣିଥିଲି, ଗଲା ବର୍ଷ ଲଗାଲି, ଫେର୍ ଇ ବର୍ଷ ବି କାମ ଆସୁଛି। ଆର୍ ମାସେ ଗଲେ ତ ହେନ୍ତା ବି ଥଣ୍ଡା ଦିନ ସରିଯିବା, ତ ଇ ବର୍ଷ ତ ସରିଯିବା, ଆସବାର ବର୍ଷ ହିଁ କିଣିବି। ମାନେ ମୁଇଁ ବହୁତ କମ୍ ଲଗାସିକିନି ହେତିର୍ ଲାଗି, ଆର ଦେହ ତ ନାଇଁ ପପଡ଼ା ହେଇକି ନାଇଁ ଫାଟେ, ଘରେ କାନ୍ଦୁଛୁ ମିଲ୍କେ, ତ ଲଗାବା ଜରୁରୀ ବି ନାଇଁ ପଡ଼େ କି ମୁଇଁ ନାଇଁ ବି ଲଗାହେଁ ବୋଲ। ତ ବହୁତ କମ୍ କମ୍ ଜିନିଷ ୟୁଜ୍ କରସି, ତ ଏଇଟା ପାଉଡ଼ର କ୍ରିମ୍ ଟିକେ ଲଗେଇ ପକଉଛି। ହଁ, ଏଇଟା ଆସିଲା ମୋ ନାନୀର ଝି, ଆର ସେ କିନି ସବୁବେଳେ ଯେତେବେଳେ ବି ମୁଇଁ ଭିଡ଼ିଓ ଟିକେ ସୁଟ୍ କରିଥିସି କିନି ସବୁବେଳେ ହେ ଆସି ବୋଲ, ତ ସବୁବେଳେ ମାନେ ଭିଡ଼ିଓରେ ଆସବାକେ ପସନ୍ଦ କରସି, ଭଲ ବି ଲାଗ୍ସି। ସବୁବେଳେ କେ ମେସିଗ ବୋଲୁଥିସି ନା, ସବୁବେଳେ ମେସି ମେସି ବୋଲୁଥିସି ବୋଲ, ତ ତାର ମାଆକେ ଏତିକି ତାର ମାଆ ନେଇ ବୋଲୁଥିବା, ମୋତେ ଯେତେ ଥର ମେସି ବୋଲସି ଯେ ବୋଲ। ତ ସେଇଟା ଥିଲା କଥା। ଆରୁ ବହୁତ ଲୋକ ପଚାରାସନ୍ ଯେ ଦିଦି ତମେ କାଣା ଲଗାଛ, ତମର ମୁହୁନ୍ କ୍ଲିନ୍ ଦିଶି ବୋଲି କରେ, ତ ହେତ୍କି କ୍ଲିନ୍ ନାଇଁ ଦିଶେ ବୋଲେ, ତ ସବୁ କ୍ୟାମେରାର ଫିଲ୍ଟର ଲାଗିଏ, ଲେକିନ୍ ଭଲ ଦିଶି, କିଛି ନାଇଁ ଲଗାଏ ମୁଇଁ, ମାନେ ବସ୍ ପାଉଡ଼ର କ୍ରିମ୍ ଟିକେ ଲଗାସି ଆର୍ କିଛି ବି ନାଇଁ ଲଗାହେଁ। ତ ଇନ ଫେର୍ କ୍ରିମ୍ ପାଉଡ଼ର ଟିକେ ଲଗାନି, ଟିକା ପାଉଡ଼ର ଟିକେ ଲଗାମି, ସର୍ଟସ ଭିଡ଼ିଓ କେତେଟା ବନାମି। ଏବେ ସେ ରୂପା ପିଣ୍ଡର ଯେନ୍ ଗୋଟେ ନୂଆ ଗୀତ ଆଇସଛେ, ସେ କାଣାନୁ ଚୋର ଦିଲ୍ ଚୋର ଦିଲ୍ ଚୋର, ତ ହେଇତି ବନାମି ବୋଲଛେ ବୋଲ। ତ ମନ୍ ନାଇଁ ଲାଗ୍ବାର ବୋଲ, ତ ଯେନ୍ ଆଗ ଶାଢ଼ୀ ଜୁଏଲେରୀ ପିନ୍ଧିକରି ଯେନ୍ ବନଉଥିଲି କିନି, ହେନ୍ତା ଏବେ ମନ୍ ନାଇଁ ଲାଗ୍ବାର ନା, ଯେନ୍ତା ନର୍ମାଲ୍ ଅଛେ କିନି ହେନ୍ତା ନେଚୁରାଲ୍ ବନାଲେ ଭଲ ଲାଗୁଛେ ମୋତେ। ଆର୍ ହେନ୍ତା ଶାଢ଼ୀ ଜୁଏଲେରୀ ପିନ୍ଧିକରି ବନାଲେ ଏବେ ଭଲ୍ ନାଇଁ ଲାଗ୍ବାର ନା କିନି, ତ ହେଥିର୍ଲାଗି ମୁଇଁ ଏନ୍ତା ହିଁ ଇଟା କରୁଛେ, ମାନେ ବନଉଛେ ନର୍ମାଲି ହିଁ। ତ ଏବେ କା ମୁଇଁ ଇଟା ବନାବାର ଲାଗିଟା ରେଡ଼ି ହେଇ ପକଉଛେ ବୋଲ। ତ ଆରୁ ଆୟୁ ଅଂଶିକାକେ ବି ଗୁଧାମି, ସର୍ଟସ ଭିଡ଼ିଓ କେତେଟା ବନାମି, ତାପରେ ଯାଇକରି ଆୟୁ ଅଂଶିକାକେ ଗୁଧାମି। ତ ଇନ ଆଇଲାଇନର୍ ଟିକା ପାଉଡ଼ର ଲିପଷ୍ଟିକ୍ ସବୁ ଜିନିଷ୍ ଲଗଉଛେ, ତାପରେ ଯିମା ଘର। ଏଇଟା ଦୁଇଟା କିନି କାଣା ପଚାରଉଥିଲେ ମୋତେ, ମୋତେ ସୋର୍ ନାଇଁ ନା, ଲେକିନ୍ କାଣାରେ ପଚାରଉଥିଲେ, ତ ସେଇଟା ଥିଲା କଥା। ଆରୁ ଇନ ଦେଖିପାରୁଥିବେ ଘରକେ ମୁଇଁ ଏଇଟା ଆସିଲି, ଆ ଏଇଟା ରଖିଦେଲି, ତାପରେ ବେଡ୍ ଯେନ୍ ବେଡ଼ସିଟ୍ ମାନେ ଟିକେ ଫାପରି ଦେମି। ଆର ଜଣେ କହୁଥିଲେ ଦିଦି ଚେଞ୍ଜ କରି ପକାବ ବେଡ଼ସିଟ୍ ବୋଲିକରି, ତ ଏବେ ହିଁ ଦୁଇଟା ବେଡ଼ସିଟ୍ ଏଇଟା ଇ କହିଛେ ବୋଲ। ତ ଲେକିନ୍ ଦେଖ ପଲଙ୍ଗ ହିଲାରେ କେତେ ମାସ ହେଇଛେ, ହାଁ ପଲଙ୍ଗ ହିଲାରେ ବେଶୀ ଦିନ ହେବାର ବି ନାଇଁ, ଏନ୍ତା ଦୁଇ ଚାର ମାସ ହେଇଥିବା, ହେଇଥିଲେ ଚାର ମାସ ତକ ହେଇଥିବା, ଚାର ଛଅ ମାସ ନୂଆଖାଇ ବେଲେ ଆଣିଥିଲି, ମାନେ ଭୋଦ ଦଶରା କାର୍ତ୍ତିକ ମସିର ଫୁସ ମାସ ମାଙ୍ଗ ଚାର ମାସ ହେଇଛି, ବେଶୀ ଦିନ ବି ନାଇଁ ହେବାର, ହାଁ ଭୋଦ ଦଶରା କାର୍ତ୍ତିକ ମସିର, ହାଁ ଚାର ମାସ ହେଇଛି, ଏଇଟା ତ ଫୁସ ମାସ ଚାଲୁଛି କହ। ଫେର୍ ବି କିନି ବେଡ଼ସିଟ୍ ହେଇବେଲେ ହିଁ ଆଣିଥିଲି, ଲେକିନ୍ ସେ ନୂଆଖାଇ ବେଲେ ଯେତେବେଳେ ସପିଂ କରିଯାଇଥିଲୁ କିନି ସେତେବେଳେ ଆଣିଥିଲି ସାୟଦ। ତ ବେଡ଼ସିଟ୍ ମାନେ କିନି ମଇଲା ମଇଲା ଦିଶୁଛି, ସୂତିଟା କିନି ତ କାଚିଦେଲେ ରଙ୍ଗ ଭାଗି ଯାଉଛି, ତ ମଇଲା ଦିଶୁଛି ଏକା, ତ ଭଲ ନାଇଁ ଲାଗ୍ବା। ଏଥର କିନି ମୁଇଁ ସେ ଇଲାଷ୍ଟିକ୍ ବାଲା ଯେନ୍ ନେଇକା ଲାଇଲନ୍ର ଆନ୍ମି, ନହେଲେ ଅଲଗାଟା ଆନ୍ମି, ଲେକିନ୍ କଟନ୍ର ନାଇଁ ଆନେ, କଟନ୍ର ଆଣିଲେ କିନି ଇଟା ହେଇଯାଉଛେ, ମାନେ ଜଲ୍ଦି ଜଲ୍ଦି କଲର୍ ଭାଗି ଯାଉଛେ, ତ ଜୁନା ଦିଶୁଛେ, ଭଲ ନାଇଁ ବି ଦିଶ୍ବାର, ତ ଏଇଟା କହୁଥିଲେ, ତ କାଁ କରିବ କହ, ଏବେ ଏବେ ହିଁ ଆଣିଛେ। ତ ଏଇଟା ତାପରେ ଆସିଲି, ଏଇଟା ସର୍ଟସ ଭିଡ଼ିଓ କେତେଟା ବନାଲି, ତାପରେ ଯାଇକରି ଏଇଟା ଆସିଲି, ଆର୍ ଏଇଟା ଆୟୁ ଅଂଶିକାକେ ଗୁଧେଇ ଦେଉଛେ। ତ ଅଂଶିକା ବହୁତ ଟାଇମ୍ରୁ ଗାଧମି ଗାଧମି କହୁଥିଲା, ଲେକିନ୍ ତାହାକେ କିନି ଟିକେ ଅଟକ ବେଟା, ଖରା ଟିକେ ପୋଉ, ତାପରେ ଗୁଧେଇ ଦେମି କହିଲି। ଆଉ ଏଇଟା ତାପରେ ସେ ଆୟୁ ବି ଟ୍ୟୁସନ୍ ଯାଇଥିଲା କିନି, ଟ୍ୟୁସନ୍ରୁ ଆସିଲା, ତ ଆଜିଠାରୁ କିନି ସ୍କୁଲ ତାର ଟ୍ୟୁସନ୍ ପଢ଼ା ଆର୍ ସ୍କୁଲ ଛୁଟି, ତ ନୂଆ ବର୍ଷ ଲାଗି ଇ ଯେନ୍ ଏକ୍ସ ମାର୍କସ ନାଇଁ କାଁ, ନୂଆଖାଇ ଲାଗି କେବେ ଛୁଟି ନାଇଁ ହୁଏ। ଦେଖ ଆମର ଓଡ଼ିଶାର ଆମର ସମ୍ବଲପୁରର ଏତେ ବଡ଼ ପର୍ବ ନୂଆଖାଇ, ଯେମିତି ଲାଗି କେବେ ଛୁଟି ନାଇଁ ହୁଏ, ଲେକିନ୍ ବାକି ସବୁ ଛୁଟି ହେସି, ନୂଆ ବର୍ଷ ଛୁଟି ବି ହେଉଛେ ବୋଲେ ଚଲେ, ଏକ୍ସ ମାର୍କସ ଛୁଟି ବି ହେଉଛି, ଲେକିନ୍ ନୂଆଖାଇ ଛୁଟି କେବେ ନାଇଁ ହୁଏ, କିଏ ଜାଣି କେତିର୍ ଲାଗି ନାଇଁ ହୁଏ ଯେ, ଲେକିନ୍ ସେ ସ୍କୁଲରେ ଗଣେଶ ବସା ହେଇଥିସି ବୋଲିକରି ସେ ଟାଇମ୍ରେ ସେଟା ଇଟା ହେସି ବୋଲେ, ସ୍କୁଲ ବନ୍ଦ ଥିସି ଯେନ୍ ଦିନେ ଦୁଇ ଦିନ ବୋଲ, ତ ନହେଲେ ତ ନୂଆଖାଇ ଛୁଟି ବୋଲିକରି କେବେ ବି ସରକାର ତରଫରୁ କିଛି ଇଟା ନାଇଁ ଶୁଣବାର ଲାଗି ପାଇବାର ମୁଇଁ, ସତ୍ କଥା କି ନାଇଁ ଯେ ଆପଣମାନେ କମେଣ୍ଟ କରିବେ, ମୁଇଁ ତ ନାଇଁ ଶୁଣବାର ବୋଲ, ତ ନୂଆଖାଇ ଛୁଟି ହେସି କି ନାଇଁ ବୋଲିକରି। ତ ସେଇଟା ଥିଲା କଥା। ଏଇନ କିନି ଦୁଇ ଜଣକେ ଗୁଧେଇ ଦେସି, ତାପରେ ନେମି ଘରେ ରଖିଦେମି, ମାନେ ସରି କପଡ଼ାଟା ତ ପିନ୍ଧେଇ ଦେମି, ତାପରେ ଘରର ଯତ୍ନ ପତନ କରବାର ଅଛି, ମାନେ ଯେନ୍ତାକି ଡବା ପତର ରଖବାଟା, ଖୁରିଗିନା ରଖବାଟା, ରନ୍ଧାବଟା କରବାଟା, ସେଇ ଦିନ ସେଇ ବାର ସେଇ କାମ ସେଇ କବାର, ସେଇଟା ତ ସବୁଦିନ ଚାଲିଛି ସବୁଦିନ। ଆରୁ
ତ ଇନକିନି ଇଟା ଡବା ପତର୍କେ ଘାଏ ସାଇଜ୍ ସାଇଜ୍ କରି ରଖି ଦଉଛେଁ। ଯେତେ ଯତ୍ନ କରି ରଖିଲେ ହେଲେ କାଣା ଘର ସୁନ୍ଦର ଦିଶୁଛେ ବୋଲୁଛ, ନାଇଁ ଦିଶ୍ବାର ସୁନ୍ଦର, କେ ଜାନି କେନ୍ତା କଲେ ସୁନ୍ଦର ଦିଶ୍ବା ଯେ ମୋର ଆଖି ତ ସୁନ୍ଦର ହିଁ ନାଇଁ ଲାଗୁଛେ ବାବୁ, କେଁ କରବ କହ। ମାନେ ସବୁ ର୍ୟାଙ୍କ ମନେ ଲଗାତି, ଆର୍ କ୍ୱାର୍ଟର୍ ଟିକେ ଛୋଟ ଥିତା ବେଲେ ବହୁତଟେ ଭଲ ଲାଗ୍ତା, କ୍ୱାର୍ଟର୍ ବହୁତ ବଢ଼େଇ ଯାଉଛି ଜାଣିଛ। ଆମର ଶୁଇବାର କ୍ୱାର୍ଟର୍ ବି ହେଡ଼କି ଆର୍ ଇଟା ବି ହେଡ଼କି, ଦୁଇଟା କ୍ୱାର୍ଟର୍ ପୁରା ସମାନ ପୁରା ବଡ଼ ବଡ଼ ହେଇଯାଉଛି, ମତେ ଭଲ ନାଇଁ ଲାଗ୍ବା ସେଥିଲାଗି। ତ ଇଟା ଇଟା ଖୁରିକିନାକେ ରଖି ପକାମି ଷ୍ଟାଣ୍ଡରେ, ଆର୍ ଯେତେ ହେଇପାର୍ବା କିନି ହେତେ ଯତ୍ନ କର୍ବାର୍ ଲାଗି ଚେଷ୍ଟା କର୍ସି, ଯେତେ ଇଟା ସୁନ୍ଦର ଦିଶ୍ବା ହେତେ ବୋଲିକରି। ଲେକିନ୍ ମୁଇଁ ବି ତ ମଣିଷ ଭାଇ, ମସିନ୍ ତ ନାଇଁ, ସେ କେତେ ହେଲେ କବାର କର୍ବ କହ, ଥକି ଯାଏସି। ଇଟା ସକାଳେ ଖୁରିନା ମାଞ୍ଜିନି ଆର୍ ରଖିଦେଇଥିନି କିନି, ସେଟାକେ ଏବେ ଇଟା ରଖି ପକାମି ଷ୍ଟାଣ୍ଡରେ। ଆର୍ ହେନ୍ତା ଯଦି ଥିବା ବେଲେ କିନି ଧୁର୍ଲା ମନେ ପଡ଼୍ସି, ଫେର୍ ବନ୍ଧାଲେ ଆମର ତ ମ୍ୟାଟ୍ ଘର ଯେଇଛନ୍, ସେ ଧୁର୍ଲା ମାନେ ଉଡ଼୍ସି ଖୁରିକିନା ତି, ତ ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ଖୁରିକିନା ଇଟା ରଖି ଦଉଛେଁ। କେବେ କେବେ ତ ରାନ୍ଧି ସାରିଲେ ରଖ୍ସି, କେବେ କେବେ ରାନ୍ଧ୍ବାର ଆଗରୁ ରଖ୍ସି, କେବେ କେବେ କେନ୍ ଦିନ କେନ୍ତା ଆରୁ। ତ ସେଟା ଥିଲା କଥା, ଆରୁ କାଣା କହେମି କହ। ମୋର ମୋବାଇଲ୍ କେତେ କ୍ଲିୟର୍ ଦିଶ୍ସି ନା, ଆରୁ ଟିକେ ମାନେ ଉଙ୍କିଆ ବି ଦିଶ୍ସି, ମାନେ ଯେତେ ହେ ନାଇଁ ନା, ସତ୍କେ ସତ୍ ଉଙ୍କିଆ ଯେତେ ହେ ନାଇଁ ନା, ସେନୁ ବି ଅଧିକା ଉଙ୍କିଆ ଦିଶ୍ଛି। ଆମର ଘର ହେତେ ଉଙ୍କିଆ ନାଇଁ ନା ଫେର୍ ବି। ତ ମୋରଟା ପଚାରଉଥିଲେ କାଁ ଫୋନ୍ ବୋଲିକରି, ତ କାଁ ଫୋନ୍ ରିଅଲମି 8 5G, ତ 5G ଫୋନ୍ ହେ। ତ ଆମର ଘରେ କିନି 4G ନେଟୱାର୍କ ନାଇଁ ପାଏ, ତ ହେଥିର୍ଲାଗି ମୁଇଁ 5G ଫୋନ୍ କିଣିଲି। ତ 4G ଫୋନ୍ ବି ମୋର ପାଖେ ଅଛି, ଦୁଇଟା ଆମର ଘରେ ଅଛି 4G ଫୋନ୍, ଲେକିନ୍ ନେଟୱାର୍କ ଭଲ ନାଇଁ ପାଏ କିନି, ହେଥିର୍ଲାଗି 5G ଫୋନ୍ ଇଟା କିଣିଲି। ତ ଭଲ ନେଟୱାର୍କ ପାଇସି ଏବେ ବଲ ତ। ତ ଇଟା କିନି ତାପରେ ଗ୍ୟାସ୍କେ ପୁଛିକରି ରଖିଦେଇଥିନି, ତ ଇଟା ଖୁଜୁଥିଲି, ଇଟା କାଣା ସେ ଲାଇଟର୍ ନାଇଁ କେଟା ଖୁଜୁଥିଲି, ମୋତେ ନାଇଁ ମିଳୁଥିଲା। ତ ଇନ ଭାତ ବସେଇ ଦଉଛେ, ଆରୁ ତୁନ୍ କାଣା ପଠେଇଦେମି ବୋଲିଥିଲି ବଜାରରୁ, ଆଜି ବୁଧବାର କିନି ହେଥିର୍ଲାଗି। ତ ଇଟା କିନି ଗ୍ୟାସ୍କେ ପୁଛିଥିଲି ବେଲ୍କେ ଗ୍ୟାସ୍ ଭଲସେ ଜଲୁନଥିଲା, ତ ତାହାକେ ଜଲେଇଦେଲି। ତ ତୁନ୍ ସା କାଣା ପଠେଇଦେମି ବୋଲିଥିଲେ, ତ ପଠେଇଦେଲେ ରାନ୍ଧ୍ମି ତୁନ୍, ଇଟା ଭାତ ଖାଲି ରାନ୍ଧି ଦେଇଥିସି ଏନ୍ତା ଭାବ୍ଲି ବୋଲ ତ। ତ ସେଟା ଥିଲା କଥା, ଇଟା ଦେଖିପାରୁଥିବେ ଇଟା ଦେ ଆସିଲେ ନା ବଜାରରୁ, ଆର୍ ଇଟା ଶାଗ ତୁନ୍ ଆଣିକରି ଆସିଥିଲେ। ତ କୁବି ବିଟ୍ ଆରୁ ଆଲୁ ଇଟା ମାନେ ସବୁ କାଟାକୁଟି ବଛାବୁଛି କରୁଛୁ, ଏବେ କା ରାନ୍ଧ୍ମୁ। ତ ଇଟା ଅଂଶିକେ ପଠାନି ଯା, ଏବେ ଇଟା ଟିକେ ଆଲୁ ଟିକେ ଆଣିକରି ଆସିବୁ ବୋଲିକି, ଯେ ସେ କିନି ନେଇ ଯାଏ ହେଲା, ମୋର ସିଆଡ଼େ ବସିଛେ ସେ ନାଇଁ ଦିଶ୍ବାର, ଲେକିନ୍ ଅଛି ପାଖେ ବୋଲ ତ। ତ ଇଟା ଆଦେବ ଗଲେ ଆନି, ତ ସେଟା ଥିଲା କଥା। ଆରୁ ତ ଇନ ଇଟା ବିଟ୍ ଆର୍ ଆଲୁ କରି ଭାଜ୍ମୁ ଏବେ ତୁନ୍ ତରକାରୀ, ଇଟା ବିଟ୍ ଆଲୁ ଆରୁ କୁବି କରି ଇଟା ଏବେର ତୁନ୍ ଯେନ୍ଟାକି ଏବେ ରାନ୍ଧ୍ମୁ ବୋଲ ତ। ତ ଆଜିକିନି ବୁଧବାର, ତ ବୁଧବାର ଦିନ ଟିକେ ଜଲ୍ଦି ପଲେଇ ଆସନ୍ ବଜାରରୁ, ବହୁତ ଜଲ୍ଦି ପଲେଇ ଆସନ୍। ତ ଇଟା ଆମେ ଦୁଇ ଜଣ କଥା ହଉଥିଲୁ, ହେ ଆମର ଭିଡ଼ିଓ ବାବଦରେ ହିଁ କଥା ହଉଥିଲୁ ବୋଲ ତ। କାଣାକି କଥା ହଉଥିଲୁ ଜାଣିଛ, କାଣାଟି କଥା ହଉଥିଲୁ ରେ, ପାସରେ ଗନି ଫେର ହେତେ ଦେଖୁଛ, ଯେନ୍ ମାନେ ଗୁଟେ ଗୁଟେ ହେଡ଼୍ କମେଣ୍ଟସ୍ ମାନେ ନାଇଁ ଆସି କେଁ, ତ ହେଟା ମାନେ କଥା ହଉଥିଲୁ। ଲେକିନ୍ 100ଟା ଲୋକ କିଏ କାଣା କହେସି କେଁ କାଣା ଏନ୍ତା ପଚାରୁଥିଲେ କିନି, ତ ମୁଇଁ ହେଟା କହିଲି ହେଡ଼୍ କମେଣ୍ଟ ଆଇସି, ଲେକିନ୍ 100ଟା ଲୋକ ବହୁତ ଭଲ କମେଣ୍ଟ କଲେ, ଗୁଟେ ଯୁଡ଼େ ହେଡ଼୍ କମେଣ୍ଟସ୍ ଆଇସି, ଆର୍ ନାଇଁ ଆର୍ ଆସ୍ବା ତାହେଲେ କେଁ, ହେଡ଼୍ କମେଣ୍ଟ ତ ଆସ୍ବା ଏକା, ତମେ ବି ତ ହେନ୍ତା କଲ ଆର୍ କାଁ କର୍ବ କହ। କହିଲି ଯେଟା କିନି ହଏ ହେଟା ବୋଲିଥିଲେ, ଏଇଟା କଥା ହଉଥିଲେ। ଦେଖିଲ ସେ ମୋର ନାନୀ ଝି ଫେର୍ ଆସିଲା ନା, ଯେତେବେଳେ ବି ଘିନି ଆମେ ଭିଡ଼ିଓ ଟିକେ କରସୁଁ କିନି, ସେମାନେ ଭିଡ଼ିଓକେ ଆସିବାକେ ବହୁତ ପସନ୍ଦ କରସି କିନି, ହେଥିର୍ଲାଗି ସେ ଆସି ଭିଡ଼ିଓରେ। ତ ଏଇଟା ଆମେ ଦୁଇ ଜଣ ଏଇଟା କଥା ହେଇ ସେଟା ଶାଗ ମାନେ ବାଛୁଥିଲୁ, ତ ସେଟା ଥିଲା କଥା। ଆରୁ ଭିଡ଼ିଓକେ ଯଦି ଏତିକି ଟାଇମ୍ ହେଲା ନା ଦେଖୁଛନ୍, ଆପଣମାନେ ଲାଇକ୍ ନାଇଁ କରବା ତ ଲାଇକ୍ କରିଦିଅନ୍, ଆରୁ ଲାଇକ୍ ନାଇଁ କରିଦେଲେ ପଇସା ପତ୍ର କାଣା ଲାଗ୍ସି କେ, ପଇସା ପତ୍ର ନାଇଁ ଲାଗେ। ବସ୍ ଆପଣମାନେ ଦେଖୁଛନ୍ ଡାଟା ସାରି କରି ବେଲିକି ଲାଇକ୍ ଟିକେ କରିଦିଅନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେଇଥନ୍, ଯଦି ମୋର ନୂଆ ନୂଆ ଭିଡ଼ିଓ ଦେଖ୍ବାର୍ ଲାଗି ପସନ୍ଦ କରସନ୍ ବେଲେ, ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ପହେଲା ପହେଲା ମିଳିଯିବା। ସେଥିର୍ଲାଗି ଯେତେବେଲେ ବି ମୁଇଁ ଭିଡ଼ିଓ ପୋଷ୍ଟ କରିମି କିନି, ସେତେବେଲେ ଆପଣମାନଙ୍କୁ ମିଳିଯିବା। ଆରୁ ଆଜିକିନି ଏଇ ଭିଡ଼ିଓଟା ଟିକେ ଲେଟ୍ରେ ପୋଷ୍ଟ କରୁଛେ, କେନ୍ତି ଲାଗି ସକାଳୁ ମୋତେ ଏଡ଼ିଟ୍ କରିବାର ଲାଗି ଟାଇମ୍ ନାଇଁ ମିଳିଲା, ରାତିରେ ଆମେ ଏଡ଼ିଟ୍ କରି ନାଇଁ ପାରେ, କାରଣ ଯେନ୍ଦିନ ଦେବର ଯଦି ଜଲ୍ଦି ମୋବାଇଲ୍ର ଡାଟା ସର୍ବା ବେଲେ କିନି, ସେଦିନ ମୁଇଁ ଜଲ୍ଦି ଇଟା କରିପାର୍ସି, ଆର୍ ଯେନ୍ଦିନ କିନି ଜଲ୍ଦି ଡାଟା ନାଇଁ ସର୍ବା ବେଲେ କିନି ମୁଇଁ ଏଡ଼ିଟ୍ କରି ନାଇଁ ପାରେ, କାରଣ ମୋବାଇଲ୍କେ ତ ଫୁଲ୍ ସାଉଣ୍ଡରେ ଦେଖିବେ ଯେ କିନି, ମୋତେ ଦେଖେଇ ହିଁ ନାଇଁ ଦିଅନ୍, ମାନେ ଏଡ଼ିଟ୍ କରେଇ ହିଁ ନାଇଁ ଦିଅନ୍। ତ ଯେସେ ମୁଇଁ ତୁନ୍ ତୁନା ରାନ୍ଧ୍ମି, ତାପରେ ସନ୍ଧ୍ୟାରେ ଆପଣମାନଙ୍କ ସଙ୍ଗେ କଥା ହେମି ନା। କେତେ ହେ ମମିତା ମେହେର ମର୍ଡର କେସ୍ ଦେଖୁଥିବ ହୋ, ଗୋବିନ୍ଦ ସାହୁ ମୃତ୍ୟୁ, ଗୋବିନ୍ଦ ସାହୁ ମୃତ୍ୟୁ, କେତେ ଗୋବିନ୍ଦ ସାହୁ ମୃତ୍ୟୁ ଦେଖିବେ ଯେ ଗାଁକୁ ଜି ଗଲା ନା, ଦେଖ ଏତକି କାନ୍ଦୁଛେ ମୋବାଇଲ ଲାଗି, ଇଏ ମୟେ କେଁ ବୋଲି ଠକଲ ଯେ ହୋ, ତୁ ରାଇଟ୍ ଆଛୁ ହେ ବେଟା, କେଁ ବୋଲି ତୋରା ବା ଠକଲି ଗୋ।
क्या बोली नहीं देखे मुझे नहीं देखा দেখবানু কেন দেখবা দেখবা তো দেখ আম ঘর লোকে মতো কেমি কাইদি করছি বাঁধি রখিছু তোমাকে সেটি লাগে তো উড়ি উড়ি বুলুছ সকাল বেড়ে বুড়া তো হয়ে রে হয়ে রে মাকড় উড়ে রে হয়ে হয়ে মাকড় মাকড়ি মাকড় দেখুছে নি সো ফ্রেন্ডস বহুত টাইম পরে মই ভিডিও বনুছে মানে সকাল সন্ধ্যা তক খেলা না এবে তক বি গুটে বি ভিডিও মই পোস্ট মানে এন্ড করি নে বারবার কি কমপ্লিট করে নে বারবার তো কি দুঃখ ধর পড়ব জ্ঞান ঠিক আছে সর্বজ্ঞানী কি তুমি বহুত জ্ঞান আছে বলি তো বহুত কিছু কাণ্ড করছ তুমি জিনিস এতকি সর্বস্ব সর্বজ্ঞানী বলি তো গুরু মহাত্মা কহনি না চা পি কাজ বনাই তুলসী পথর বি দেমি অতা বি দেমি মুহুর কথা কেনতা শুনি না সবাই মনের কথা কেনতা জানি পারলো আমার সব কিছু ম্যাচ করি না কলর তো ম্যাচ নে খাই কলর তো না ম্যাচ নে খে রাধা কৃষ্ণ জুড়ি বাই লাগু থিবা কৃষ্ণ কলা রাধা গোরি নে আমার সব কিছু দুই জন ম্যাচ জানা বি কৃষ্ণ ম্যাচ জানা বি ইচ্ছা করছ ম্যাচ জানা বি খেস ম্যাচ আর গুইল লাগবাতি ম্যাচ গুইল দেবারতি আঠাই মে সব করবারতি সব টিম ম্যাচ হলা আরে বাহ চলো ফের চাহাটি বনাসি তার সঙ্গে কাণ সঙ্গে খাইব চাহা দেখুছ মুই গুটে অছ না ঘরে কাম করবার লোক বাকি তো যাহার বাটে সে কেন শুইথিবা কেন মোবাইল দেখুদ কেন শুই তো এবে দেবর ফরমাইশ অছে চাহা পিবার তো শুই করে উঠলে কিনি পুরা নিদ নিদ লাগুথিসি তো এতি লাগে শুইথিলে কিনি তো মুই মোর কাম করুথিলে সেমানে শুইথিলে মুই যেনটাকে ভিডিও এডিট পোস্ট ই সবু জিনিস করুথিসি কিনি তো মোর কাম মুই করুথিলি আর তারপরে এটা দেব কহিলে যে য চাহাটি বনাব নিদ নিদ বাকি লাগুছে ভল নে লাগবার বেলে তো এটা আমি চাহাটি অদা তুলসী পতর দিয়ে করে অদা সরি চাহাটি বনে দেমি তো তারপরে তাকর বি নিদ ভাগি যা তো এইন দেখি পারুথিবে চাহা বি ডবকি গলা না বুঝা ভাজবা জীবন ছন দেব কেন কছন ভুজা ভজা ভুজা ভজা এটা পিঁয়াজ আর মির্চা কাটুছন ভুজা ভজা বানাবার লাগি ফুল হেটা দেখা দেখা কিয়ে পিটলা রে মোর ঘটা বরকে কান্দুছন তো দেখলে তো ভুজা ভাজি করি ভাজি দেবার লাগি ভুজা খাইবার লাগি হলি করি কিনি এটা চাহাটা হলি যাইছিলাম আমার জিনিস কেতে মুশকিল সেই বচলা সে চাহা তো এটাকে মুই ফের ইয়াড়ে রখি দিছি বুয়া বইলি আর ইয়াড়ে রখি দেছি তো এটা পেঁয়াজ মির্চা এটা সব কাটি দিলে তো এবে ভুজা টিকে ভাজি দেমি তো এটা কড়াই বসে দিলি আর গ্যাস তলকে এটা মুই পুছি দেছি মতো টিকে পুছা পুছি করলে ভাল লাগছে বলো তো এটা দিলি তেল তারপরে এন দেমি মির্চা তারপরে পেঁয়াজ তারপরে শুখা মির্চা জিরা গুলাটা ধনিয়া গুলাটা তারপরে লেসুন টিকে ছেঞ্চি করে দেমি আর লেসিঙ্গা পদর দেবি বলো তো তো সেটা লা কথা আর এটা লেসুন বি দেবি আর মুই কিনি কাণা কলি কিনি কথা হেই হেই মানে দেব সাঙ্গে কথা হেই হেই কিনি এটা মুই পহলা লেসুন দেবার কথা ফুটনা দিয়ে লেসুন দেবার কথা তারপরে মির্চা দেবার কথা তারপরে পেঁয়াজ দেবার কথা লেখি মুই কাণা করছে সবুকে একা সাঙ্গে দিয়ে দিছে তো কেনটা লাল হেলা কেনটা নে হেলা কেনটা হেলা কেনটা নে হেলা তো এইন এটা নুন টিকে দিয়ে দেমি যেটাকি পেঁয়াজরে আর মির্চারে লাগি যা নুন রচে নে দেলে কিনে এটা ঠিক সিঠা সিঠা লাগছে যে পেঁয়াজ আর মির্চা নেই সেটা ঠিক সিঠা সিঠা লাগছে আমি তো পেঁয়াজ ফের চাবি চাবি খাইছুঁ সেটা লা কথা তো এটা ডবা পত্রকে রখি কথাটে কহমি আমি কিনি যদি সামনাওয়ালা যদি কিছু কথায় যদি রিয়াক্ট করুছু মানে অটোমেটিক আমি নিজে মানি নেছু যে আমি সে জিনিসটা করুছু বলি ঘরে জানি যদি সামনাওয়ালা যদি কিছু বি কপুছে
ଆମେ ସେ ଜିନିଷ ଯଦି ରିଆକ୍ଟ କରୁଛୁ, ଯଦି ଭାବୁଛୁ କି କହୁଛୁ, ହେଲେ ଆମେ ମାନି ନଉଛୁ ଯେ ନାଇଁକି ଆମେ ସେ ଜିନିଷଟା କରୁଛୁ ବୋଲିକରି। ତ ଏ ଭୁଲ ତ କେବେ ନାଇଁ କରବାର କଥା। ଯଦି ସାମ୍ନାବାଲା ଯଦି କିଛି ବି କହୁଛି ବୋଲେ ସେ ଜିନିଷରେ ଯଦି ରିଆକ୍ଟ କରୁଛ ମାନେ ଏଇଟା ଗ୍ୟାରେଣ୍ଟି 110% ସାମ୍ନାବାଲା ଜାଣିଯିବା ଯେ ସେ ସାୟଦ ସେ ଜିନିଷଟା କରିଛ କରୁଛି। ତ ସେଥିରେ ସେ ଜିନିଷ ସେ ରିଆକ୍ଟ କରୁଛି ବୋଲିକରି ବୁଝିପାରୁଥିବ। ତ ଯଦି ଆମେ ଯଦି ସାମ୍ନାବାଲା କିଛି ବି କହୁଛି, ସେ ଆମକୁ ଯଦି କହୁଛି ନା ଧରିକ ଯଦି କହୁଛି, ତ ସେ ଆମକେ କହୁଛି। ଯଦି ସେ ଯଦି ନା ଧରିକ ନାଇଁ କହିବା, ତ ସେ କାହାକେ ବି କହୁଛି। ତ ସେ ଜିନିଷ ଯଦି ଆମେ ରିଆକ୍ଟ କର୍ମା ଯାଇକରି ଆମକେ ହିଁ କହୁଛି ବୋଲିକରି, ତ ଆମେ ହିଁ ସେ ମୂର୍ଖ ଆମେ କରୁଛୁ ଯେ ଆମେ ମାନୁଛୁ ଯେ ଆମେ ସେଇଟା କରୁଛୁ ବୋଲିକରି। ସେ ଜାଣା କହୁଛି ସେଟା ଆମେ କରୁଛୁ ବୋଲିକରି ଆମେ ଜାଣୁଛୁ ବୁଝୁଛୁ ମାନୁଛୁ, ସେଥିଲାଗି ଆମେ ରିଆକ୍ଟ କରୁଛୁ। ନହେଲେ ତ ସେ ତ ଯାହାକେ ବି କହୁଥିବ, ଆମେ ଏତେ ରିଆକ୍ଟ କରିବା କାଣା ଅଛି ଏ କଥା କାହିଁ ଯେ କହୁଛି ବୋଲିକରି ଭାବୁଥିବ। ତାହେଲେ ଆମର କଥା ହେଇଛି ଯେନ୍ଟାକି ନାଇଁ ତ ଏକ୍ଚୁଆଲି କହିବାର କଥା ବୋଲ ତ, ଲେକିନ୍ ଫିର୍ ବି କହୁଛେ। ବାଟେ ନା ଚାଲି ଯାଉଥିମି ମୁଇଁ ଆର୍ ଜଣେ କହିଦେବା, ଅଲଗା ଲୋକେ କହୁଥିବା ବୋଲ ତ, ମତେ ନା ଟିକେ ବୋଲି ନାଇଁ କହିବାର। ଲୋକମାନେ ୟୁଟ୍ୟୁବ୍ରେ ଏନ୍ତା ଭିଡ଼ିଓ ବନଉଛନ୍, ହେନ୍ତା ଭିଡ଼ିଓ ବନଉଛନ୍ ବୋଲିକରି ସେ ଯଦି କହୁଛେ, ସେ ଯାହାକେ ବି କହୁଛି, ମତେ ଥୋଡ଼ି ନା କହୁଛେ। ଯଦି ଝିଲି ଏନ୍ତା ଭିଡ଼ିଓ ବନଉଛେ ବୋଲି ଯଦି କହୁଛେ, ତ ସେ ଜିନିଷରେ ରିଆକ୍ଟ କରବାର କଥା ବୋଲ ତ, ନହେଲେ ତ ଆମର ବଡ଼ ମୂର୍ଖର କିଏ ନାଇଁ ଆଗୁନିଆରେ। ଯଦି ଆମକେ ଯଦି ନା ଧରିକରି କିଏ ଯଦି ନାଇଁ କହିବା କି ଆମର ନିଜେ ଆସିକରି ଯଦି କିଏ ନାଇଁ କହୁଛେ, ଦୁଇ କାନେ ନାଇଁ ଶୁଣିବ ଦୁଇ ଆଖି ନାଇଁ ଦେଖିବ, ସେତେବେଳେ ତ କାହା କଥାକେ ବିଶ୍ୱାସ ନାଇଁ କରିବ। ଲୋକ କିଛି ବି କହିବେ, ଲୋକ ତ କାମ ହେଇ କହିବା, ସେ କଥାକେ ଯଦି ବିଶ୍ୱାସ କରିବ, ସେ କଥାକେ ଯଦି ଧରବ, ନିଜର ନୁ ବଡ଼ ମୂର୍ଖ ମଣିଷ ଦୁନିଆ ତି ନାଇଁଥିବା ନା। ଲୋକ ତ କନଫର୍ମ ହେଇଯିବେ ହଁ ଏଇ ସେଟା କରୁଛେ, ସେଥିର୍ଲାଗି ରିଆକ୍ଟ କରୁଛେ ବୋଲିକରି। ଏତେ ସବୁ କଥା କିନ୍ତୁ ଆପଣମାନଙ୍କର ମୁଡ଼୍ରେ କିଛି ନାଇଁ ପଶିଥିବା, ଲେକିନ୍ ମୁଇଁ କହିଦେଉଛେ ତାପରେ ଆପଣମାନଙ୍କର ମୁଡ଼୍ରେ ପଶିବା। ରିସେଣ୍ଟ କିନି ଆମର କାଣା ହେଇଛି, ଜଣେ କହୁଥିଲେ ଯେ ଛୋଟ ଛୋଟଟା ମାନେ ପିନ୍ଧି ପିନ୍ଧି କରି ନାଚୁଛନ୍, ଆମେ ହେନ୍ତା ନେଇସେ ବୋଲିକରି। ଆମେ କାଇଁ ଯେ ଲୋକର ସାଙ୍ଗେ ଆମେ ଲୋକମାନେ ଛୋଟ ଛୋଟଟା ପିନ୍ଧି ପିନ୍ଧି କରି ନାଚସନ୍, ନିଜର ଦେହ ଦେଖାସନ୍ ବୋଲିକରି କହୁଥିଲେ କିନି। ତ ସେଥିର୍ଲାଗି ମୁଇଁ ଏଇଟା କହୁଛେ ଭଲ ତ, ଯେ ଆମେ ତ ଦେହ ଦେଖିକରି କିଛି ନାଇଁ କରବାର୍ କି ଆମେ ବସ୍ ବ୍ଲଗ୍ ଭିଡ଼ିଓ ଖାଲି ବନଉଛୁ ଯେନ୍ଟାକି ଆମକେ ଲୋକ ଦେଖୁଛନ୍, ଆରୁ ହେନ୍ତା କିଛି ବି ଗଲତ୍ ବି ନାଇଁ କରବାର୍ ଯେ ଇନସର୍ଟ ହେଲା କି ଲାଜଲୁଜ ନା ହେଲା ବା କିଛି ନାଇଁ କରବାର୍। ଯେନ୍ତାକି ଆମେ କେବେ ଛୋଟ ଛୋଟା ପିନ୍ଧିକରି ନାଇଁ ନାଚବାର୍ କି ଖରାପ ଡ୍ରେସ୍ ବି ପିନ୍ଧିକରି ବ୍ଲଗ୍ ଭିଡ଼ିଓ ବି ନାଇଁ ବନାବାର୍, ଯେନ୍ଟାକି ଆମର ଗାଁର କଲଚର୍କେ କିଛି ଠେସ୍ ପହଞ୍ଚିଲା ବାକି। ତ ଆମେ କାଇଁ ଯେ ମାନମୁ ଯେ ଆମକେ ହିଁ ସେ କହୁଛେ କି ମୋତେ ହିଁ ସେ କହୁଛେ ଯେ ମୁଇଁ ୟୁଟ୍ୟୁବ୍ରେ ଭିଡ଼ିଓ ବନଉଛେ ମୋତେ ହିଁ କହୁଛେ, ନାଇଁ ସେ ମୋତେ ନାଇଁ କହେବାର୍, ସେ ଲୋକ୍କେ କହୁଥିବା ଯେନ୍ ଲୋକଟା ସେ ଦେଖୁଛେ ସେ ଲୋକ୍କେ କହୁଥିବା ଯେ ୟୁଟ୍ୟୁବ୍ରେ ଛୋଟ ଛୋଟ ଆମର ପିନ୍ଧି ପିନ୍ଧି ନାଚୁଛନ୍, ମାନେ ସେ ଭଲ୍ ଜିନିଷ୍କେ ନାଇଁ ଦେବାର୍, ସେ ଗଲତ୍ ଜିନିଷ୍କେ ବସ୍ ଖାଲି ଦେଖୁଛେ। ତ କାଁ କରିପାର୍ମା କହ। ତ ଆପଣମାନଙ୍କ ସାଙ୍ଗେ କଥା ହେଇକିନି ମୁଇଁ ଲେସିଙ୍ଗା ପତର ଦେବାଟା ପାସରି ଗଲି, କାଁ କରିବି ଏତି ଲେସିଙ୍ଗା ପତର ନାଇଁ ଦେଲେ କିନ୍ତୁ ଭଜାର ଟେଷ୍ଟ ହି ନାଇଁ ଆସେ। ସୋ ଫ୍ରେଣ୍ଡସ୍, ଇନ ଟାଇମ୍ ହେଲା ନା ରାତିର ଆରୁ ସକାଳର ଭାତ ଦୂରା ଅଛି, ତ ଆମେ କିନି ପ୍ରାୟ ନାଇଁ ରାନ୍ଧବାର ନା, ମାଂସ ହେଲା ଦିନେ ବହୁତ କମ୍ ଭାତ ଖାଇସୁ ଆମ ଘରେ ବିଶ୍ୱାସ କରନ୍, ଆରୁ ଆୟୁ ବି କମ୍ ଖାଇଛେ ବସ୍ ଖାଲି ଦେବାର ମୁଇଁ ଦୂରା ଦୂରା ଖାଇସୁଁ। ତ ମେହେଥିଲେ ସକାଳ ଭାତ ଥିଲା, ଆଜିକିନି ମୁଇଁ ନାଇଁ ରାନ୍ଧିଲି ନା ଏବେକା, ତ ଏବେକା ରାନ୍ଧୁଛି ଏଇଟା ମୁଇଁ ମାଂସ କଷା। ଆରୁ ଏବେ କିନି ଆମ ଘରକେ ଲୋକ ଆସିଥିଲେ ମାନେ ଗେଷ୍ଟ ଆସିଥିଲେ ବୋଲ ତ, ତ ସେଥିଲାଗି ଟିକେ ରାୟ ଥିଲା ରାନ୍ଧବାର୍ ଲାଗି। ହେନ୍ତା ଗୋଟେ କାମରେ ଆସିଥିଲେ ବୋଲ ତ, ତାଙ୍କର ବି ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ଟିଏ ଅଛି, ତ ହେନ୍ତା ଗୋଟେ କାମରେ ଆସିଥିଲେ, ତ ସେଥିର୍ଲାଗି ଆରୁ ଏଇଟା ମୁଇଁ କିନି ପ୍ରିୟା ସାଙ୍ଗେ ଏଇଟା କଥା ହେଇକରି ଏଇଟା ମୁଇଁ କରୁଥିଲି ମାନେ ରନ୍ଧାରୁନ୍ଧି କରୁଥିଲି ବୋଲ ତ, ତ ସେଟା ଥିଲା କଥା। ଏଇଟା ମସଲାକେ କଷିଦେଲି, ତାପରେ ଏଇଟା ମାଂସ କାଢ଼ି ଦେଉଛେ, ମାଂସକେ ଟିକେ ଧୋଇଦେବି, ତ ସେଥିର୍ଲାଗି ମାଂସକେ ଏଇଟା କାଢ଼ି ଦେଉଛେ। ତାପରେ ଏଇନା ଦେବି କଟା ପାତଲ ଘଣ୍ଟା ଯେନ୍ଟାକି ମୁଇଁ ଅଲରେଡ଼ି କାଟିକରି ରଖିଛେ, ତ ସେଟା ଥିଲା କଥା। ଆରୁ ଆକ୍ଚୁଆଲି ଆଜି କିନି ଅଣ୍ଡା ଖାଇବାର ମୋର ଇଚ୍ଛା ଥିଲା, ଲେକିନ୍ ଅଣ୍ଡା କିନି ଦୋକାନରେ ନାଇଁ ନା ବୋଲିକରି କହିଲେ, ତ ସେଥିର୍ଲାଗି ମୁଇଁ ମୋର ମନ ଭାଙ୍ଗିଗଲା ବୋଲ ତ, ଲେକିନ୍ ଦେବର ମନ ତ ଖୁସ୍ ହେଇଗଲା, ବିଚ୍ରେ ମାଂସ ଖାଇବେ। ମୁଇଁ କିନି ମାଂସ ବହୁତ କମ୍ ଖାଇସି, ମାନେ ଫିସେ ଦୁଇ ଫିସ୍ ଖାଇସି, ବେଶୀ ନାଇଁ ଖାଏ। ଯେନ୍ଟାକି ଧର କଲଜା ଫିସେ ଖାଇସି କି ମାଂସ ଫିସେ ଖାଇସି, ଆରୁ ଯେନ୍ଟାକି ମାନେ ଛାଡ଼ି ଦେଇଥିବେ ହାଡ଼ ହୁଡ଼ା ଯେନ୍ଟାକି କତରିସି ମୁଇଁ, ତ
ସେଇଟା ଆରୁ ବସ୍ ଆରୁ ମୁଇଁ ବେଶୀ ନାଇଁ ଖାଏ ମାଂସ, ମାନେ ଚିକେନ୍ ବେଶୀ ମାଂସ ନାଇଁ ଖାଏ, ଲେକିନ୍ ଲୋକର୍ ଘର୍କେ ବେଲେ ଖାଇଦେସିଁ। କାଁଥିର୍ ଲାଗି ଲୋକର୍ ଘରେ ଖାଇଦେସିଁ କି ସେମାନେ ଦେଇଥିବେ ତ ଖାଇବାକେ ପଡ଼୍ବା, ଯଦି ବି ଫିକି ଦେମି ବେଲେ ଫେର୍ ଖରାପ ନାଇଁ ଭାବ୍ବେ କାଁ, ତ ହେଥିର୍ ଲାଗି ଲୋକର୍ ଘର୍କେ ବେଲେ ଖାଇଦେସିଁ, ଲେକିନ୍ ଆମର୍ ଘରେ ମୁଇଁ ନାଇଁ ଖାଏ। ତ ସେଟା ଥିଲା କଥା, ରାନ୍ଧିଲେ କିନି ମନ୍ ଭରି ଯାଏସି। ତ ଇନ ଦେଖିପାରୁଥିବେ ଭାଜି ଦେଲି ନା କେତେ ବଢ଼ିଆ ସେ ପୁରା ଭାଜି ଦେଲି ନା। ତ ଇନ ବେଶୀ ପ୍ୟାନ୍ ନେଇ ଦିନା, ରଚିବାକି ପ୍ୟାନ୍ ଦେମି, ବେଶୀ ପ୍ୟାନ୍ ଦେଲେ ଚିକେନ୍ ଭଲ୍ ନାଇଁ ଲାଗେ। ଆର୍ ଆମେ ତ ବେଶୀ ପ୍ୟାନ୍ ହିଁ ବି ନେଇ ଖୁଅ ହେନ୍ତି ବି। ତ ଇନ ପୁରା ଭାଜି ତ ହେଇଗଲା ନା, ତ ଇନ ପ୍ୟାନ୍ ରଚିବାକି ଦେଇଦେମି, ଆରୁ ସେ ଯେନ୍ ଧନିଆ ପତର୍ କାଟିକରି ରଖିଛେ କିନି ସେଇଟା ବି ଦେଇଦେମି। ତ ଭଜାଟା ଟିକେ ରଚି ଖାଏସି ମୁଇଁ, ଭଲ୍ ଲାଗ୍ସି। ଆରୁ ମଟନ୍ କିନି ମୋର ବହୁତ ଫେଭରେଟ୍, କିଏ କିଏ ହେଲା ମଟନ୍କେ ଜାଣି ଦେତେ, ଆମର ଇନ ନାଇଁ ମିଲେ ବୋଲେ ସକାଳ ବେଲିଆ ମିଲ୍ସି ବୋଲ ତ, ଯେନ୍ ହାତୀ ବନ୍ଧା କି ଗଣ୍ଡା ବେହେଲିରେ, ଲେକିନ୍ ଲେକିନ୍ କିନି ସେନ ସକାଲ ବେଲିଆ ତ ଦେ ବଜାର ଯାଏସନ୍, ତ କେନ୍ତା କରି ଆନ୍ବେ କହ, ଉପର ବେଲିଆ ହେଲେ ଆନ୍ତେ ବି। ତ ସେଟା ଥିଲା କଥା। ଆରୁ ଇନ କିନି ଇଟା ଭାଜି ଦେଲି, ତାପରେ ପାଏନ୍ ଟିକେ ଦେଇକରି ଇଟା ଡବ୍କେ ଦେଲି। ତ ସରିଲା ଆଜିର ଭିଡ଼ିଓ, ଏତ୍କି ଥିଲା। ଆମେ ଖାଇ ଖୁଆ କରି ମସ୍ତ ଶୁଇମୁ। ଆପଣମାନେ ବି ଭିଡ଼ିଓ ଦେଖିକରି ଏନ୍ଜୟ କଲେ କି ନାଇଁ, ଲାଇକ୍ଟେ କହିଦେବେ, ନିଶ୍ଚେ ପାସିଟିବେ ନାଇଁ।